ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମୀନକେତନ ସ୍ନାତକ ମହାବିଦ୍ୟାଳୟରେ ଆଜି ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷକ ନିତୁ ଜେନାଙ୍କ ତତ୍ତ୍ୱାବଧାନରେ ଭାରପ୍ରାପ୍ତ ଅଧିକାରୀ ଆତ୍ମସୁରକ୍ଷା ତାଲିମର ଅଧ୍ୟାପିକା କଳ୍ପନା ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ତାଲିମ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଛାତ୍ରୀଙ୍କୁ ପ୍ରଦାନ କରାଯିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋଦାବରୀ ଜେନା, ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ନାଗେଶ୍ୱର ରାଉ, ତେଲୁଗୁ ବିଭାଗ ଅଧ୍ୟାପକ ଡକ୍ଟର ନାମ୍ବଳା ଭାନୁଶ୍ରୀ, ଇଂରାଜୀ ବିଭାଗ ଅଧ୍ୟାପକ ଶ୍ରୀମତୀ ମୀନାକ୍ଷୀ ପାଣିଗ୍ରାହୀ ଛାତ୍ରୀମାନଙ୍କୁ ସମାଜରେ ହୋଇଥିବା ଶିକ୍ଷାନୁଷ୍ଠାନରେ କିମ୍ବା ପରିବାରରେ ଅପରିସ୍ଥିତି ସମୟରେ ନିଜକୁ କିପରି ସୁରକ୍ଷା କରାଯାଇପାରିବ, ସେହି ବିଷୟରେ ନିଜର ନିଜର ମତ ପ୍ରକାଶ କରିଥିଲେ। ମମତା ପାଢ଼ୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପାରିପାର୍ଶ୍ୱ ସ୍ଥିତିରେ ନିଜକୁ କିପରି ସୁରକ୍ଷା କରିପାରିବେ, ସମସ୍ତ ଛାତ୍ରୀଙ୍କୁ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତ ବିଦ୍ୟାର୍ଥୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।